ओडिशा रे किए हेबो मुख्यमंत्री ताकु नै जारी रहिछि चर्चा। तबे एठारे शपथ ग्रहण उत्सव रे प्रधानमंत्री मोदी शामिल हेबे ताकु नै प्रेस मीट नजर पकेबा। ଧନ୍ୟବାଦ ପ୍ରଧାନମନ୍ତ୍ରୀ। ଆମର ଯେଉଁ ରାଜ୍ୟ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି, ସେଇଟା 12 ତାରିଖ ଅପରାହ୍ନ 4:45 ଜନତା ମଇଦାନରେ ହେବାକୁ ଅଛି। ସେଥିପାଇଁ ବ୍ଲୁ ବୁକ୍ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏୟାରପୋର୍ଟରେ ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ ଏବଂ ରାଜଭବନର ସୁରକ୍ଷା ଏବଂ ଜନତା ମଇଦାନରେ ଯେଉଁ ଭେନ୍ୟୁ ସ୍ଥଳ ରହିଛି ତାହାର ସୁରକ୍ଷା, ଏସବୁ ସୁରକ୍ଷା ବ୍ୟବସ୍ଥାକୁ ଅଲରେଡ଼ି ଆମେ ପ୍ରିଲିମିନାରି ଷ୍ଟେଜରେ କରିଥିଲୁ। ଖୁବ୍ ଶୀଘ୍ର ସେଟାକୁ ଆମେ ଚୂଡ଼ାନ୍ତ କରିବୁ, ଯେହେତୁ ଆମ ପାଖରେ ପ୍ରୋଗ୍ରାମ ପହଞ୍ଚିସାରିଛି ଏବଂ ଅଲରେଡ଼ି ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ବନେଇ ସାରିଛୁ। ଆଉ ଅଲରେଡ଼ି ଯେହେତୁ ଭେନ୍ୟୁ ଫାଇନାଲାଇଜ୍ ହୋଇଛି, ଅଲମୋଷ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି, ଆମେ ତାକୁ ଭେନ୍ୟୁକୁ ସବୁଦିନ ତା'ର ଯେଉଁ ଆଣ୍ଟିସାବୋଟେଜ୍ ଚେକ୍ ଆମେ କରୁଛୁ। ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ଆମର ଏଏସ୍ ଟିମ୍ ରହିଛନ୍ତି, ସେମାନେ ସବୁଦିନ ବାରମ୍ବାର ଗସ୍ତ କରି ସେଟାକୁ ସାନିଟାଇଜ୍ କରିକି ରଖାହୋଇଛି। ଏବଂ ପାଖରେ ଯେତିକି ହାଇ ରାଇଜ୍ ବିଲ୍ଡିଂ ରହିଛି ସେଗୁଡ଼ାକରେ ମଧ୍ୟ ଆମର ମୁତୟନ କରାଯିବ। ଆଉ ଅଲରେଡ଼ି ସବୁଦିନ ପ୍ରାୟ ଆମେ ରାତିରେ ବ୍ଲକିଂ ଚେକିଂ କରୁଛୁ, ବିଭିନ୍ନ ହୋଟେଲ୍ ଚେକିଂ ମଧ୍ୟ ଜାରି ରହିଛି। ତେଣୁ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ସେଇଟା ଆମେ ପୁରାପୁରି ଭାବରେ କରୁଛୁ, ଏମିତି କୌଣସି ଅସୁବିଧା ହେବନି। ତା ବାଦ ବହୁତ ଲୋକସଭା ସମାଗମ ହେବାର ସମ୍ଭାବନା ରହିଛି, ସେମାନେ କେଉଁ ରୁଟ୍ ଦେଇକି ଆସିବେ, କେଉଁଠି ପାର୍କିଂ କରିବେ, କେମିତି ଭେନ୍ୟୁସ୍ଥଳକୁ ଆସିବେ, ତା ନେଇକି ଆମେ ସ୍ୱତନ୍ତ୍ର ଭାବରେ ଅଲଗା ଭାବରେ ଗାଇଡ୍ଲାଇନ୍ ମଧ୍ୟ ଜାରି କରିବୁ। ଏପର୍ଯ୍ୟନ୍ତ ଆମର ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ସେଡ୍ୟୁଲ୍ ଆସିଛି, କିନ୍ତୁ ଆମେ ଆଶା କରୁଛୁ ଯେ ଆହୁରି ଅନେକ ବିଭିନ୍ନ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ଆସିବାର ସମ୍ଭାବନା ରହିଛି, ତେଣୁ ସେମାନଙ୍କର ଆସିବା ନେଇକି ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ଆମ ପାଖରେ ସେମିତି କିଛି ନାହିଁ। ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟବସ୍ଥା କରାଯାଇଛି, ଭେନ୍ୟୁ ହେଉ, ଏୟାରପୋର୍ଟ ହେଉ, ରାଜଭବନ, ଏହା ସୁରକ୍ଷା ବ୍ୟବସ୍ଥାକୁ ନେଇକି ଟୋଟାଲ ନମ୍ବରଟା ଆମେ ପରେ ସେୟାର କରିବୁ। ଏକ୍ଜାକ୍ଟ କେତେ ଟୋଟାଲ ଆମର କ'ଣ ଡିପ୍ଲୟ ହେଉଛି ସେଟା ଆଉ ଟିକେ ପରେ କରିବୁ। ବର୍ତ୍ତମାନ ଏତିକି କହିବି ଯେ ଆମେ ବିମାନ ବନ୍ଦରର ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ରୁଟ୍ରେ ଆସିବେ, ବିମାନ ବନ୍ଦରଠାରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ରେଷ୍ଟ ହେଉ, ଜନତା ମଇଦାନ ଏବଂ ଗଭର୍ଣ୍ଣର ହାଉସ୍ରେ ରହଣୀ ସ୍ଥଳର ସୁରକ୍ଷା ଏବଂ ଯେଉଁଟା ଆମର ଜନତା ମଇଦାନ ରହିଛି ଯେଉଁଠି ଆମର ଭେନ୍ୟୁ ହେବ, ଶପଥ ଗ୍ରହଣ ଉତ୍ସବ ହେବ, ତାହାର ସୁରକ୍ଷା ଆମେ ଅଲରେଡ଼ି ଆମର ବ୍ଲୁ ପ୍ରିଣ୍ଟ କରିସାରିଛୁ, ସେଟାକୁ ଜଷ୍ଟ ଫାଇନ୍ ଟ୍ୟୁନ୍ କିଛିଟା କରିବୁ। ଏବଂ ଯେହେତୁ ଆହୁରି ଅନେକ ଡିଗ୍ନିଟେରୀ ଆସୁଛନ୍ତି ଆଟେଣ୍ଡ କରିବା ପାଇଁ, ସେମାନଙ୍କର ଏକ୍ଜାକ୍ଟ ଆସିନି, ସେଟା ଆସିଲା ପରେ ସେମାନଙ୍କର ପ୍ଲାନ୍ ମଧ୍ୟ ଆମେ ଫାଇନାଲାଇଜ୍ କରିବୁ। ସାର୍, ଯେମିତି କହୁଥିଲେ ଯେ ଭେନ୍ୟୁ ସ୍ଥଳରେ 35,000 ଲୋକଙ୍କ ସମାଗମ ପାଇଁ ବ୍ୟବସ୍ଥା କରାଯାଇଛି, ସେଭଳି ଭାବେ ସହର ଭିତରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଭେହିକିଲ୍ ଆସିବ ନିଶ୍ଚିତ ଭାବରେ। ସେଇଥିରେ କହୁଛି ଆମର ରୁଟ୍ ଲାଇନିଂ ଯେଉଁ କହିଲି, ରୁଟ୍ ସେଟାକୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ, ଯେମିତି ମୁଭମେଣ୍ଟ ଠିକ୍ରେ ହେବ, ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବରେ ଯାଇକି ତାଙ୍କର ଗାଡ଼ି ପାର୍କିଂ କରିବେ, VVIP ଯେଉଁ ଆସୁଛନ୍ତି ତାଙ୍କର ଯେମିତି ମୁଭମେଣ୍ଟ ସ୍ମୁଥ୍ ରହିବ, ସେଥିପାଇଁ ଆମେ ଅଲରେଡ଼ି ଟ୍ରାଫିକ୍ର ବ୍ଲୁ ପ୍ରିଣ୍ଟ କରିଛୁ ଏବଂ ସେଟାକୁ ମଧ୍ୟ ଆମେ ଗ୍ରାଜୁଆଲି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ସହିତ ସେୟାର କରିବୁ। ସବୁଠି ଆମର ସବୁଠି ଯେଉଁ ଯେଉଁ ହୋଟେଲରେ ଆମର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ସେ ହୋଟେଲରେ ଅଲରେଡ଼ି ଆମେ ସୁରକ୍ଷା ବ୍ୟବସ୍ଥା ବଢ଼େଇଛୁ। ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି ଜନତା ମଇଦାନରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ, ଯାହାକୁ ନେଇକି କମିଶନରେଟ୍ ପୋଲିସର ପ୍ରେସମିଟ୍ ଆପଣ ସିଧାସଳଖ ଦେଖୁଥିଲେ। ବୁଧବାର ଅପରାହ୍ନ 4:45 ଶପଥ ଗ୍ରହଣ ସମାରୋହର ସମୟ ଧାର୍ଯ୍ୟ କରାଯାଇଛି। ଜନତା ମଇଦାନରେ ପୁରା ଓଡ଼ିଶା ଦେଖିବ ଶପଥ ଗ୍ରହଣ ଉତ୍ସବ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଓଡ଼ିଶା ବିଜେପି ସରକାରର ଇଏ ପ୍ରଥମ ଶପଥ ଗ୍ରହଣ ସମାରୋହ ଜନତା ମଇଦାନରେ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗଦାନ କରିବେ। ବ୍ଲୁ ବୁକ୍ ହିସାବରେ ସେଫ୍ଟି ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇଛି ଏବଂ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ ସୂଚନା ରହିଛି।
बुधवार अपराह 4:45 समय धार्य ओडिशा बीजेपी सरकार प्रथम मुख्यमंत्री भाव शपथ ग्रहण करेंगे। ओडिशार मुख्यमंत्री भाव शपथ ग्रहण समारोह ओडिशार किए हे मुख्यमंत्री ताकु नहीं वर्तमान कल्पना जल्पना चर्चा जोरदार चली। सेदिन ही स्पष्ट हे किए ओडिशार नुआ मुख्यमंत्री क्या नुआ मुख्यमंत्री हिसाब से ओडिशा पाइब शपथ ग्रहण समारोह प्रधानमंत्री नरेन्द्र मोदी योगदान करेंगे। ओडिशा बीजेपी सरकार शपथ ग्रहण समारोह जनता मैदान रे यह अनुष्ठित हो संध्या 4:45 समय धार्य करनेक डिग्निटरीज ए सामिल हे जोगदेवे बर्तमान कमिश्नरेट पुलिस जो प्रेस मीट होता से सीधासलख आप शुणा पाई जेहेतु प्रधानमंत्री आसुंच सुरक्षा व्यवस्था को कड़ाकड़ी कर ब्लू बुक सिक्यूरीटी गाइडलाइन हिसाब से सब व्यवस्था करमिशनरेट पुलिस तरफ होता प्रेस मीट्रे सूचना रही। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।